ରେଳ ଷ୍ଟେସନ ହେଉ ଅବା ବସ୍ଷ୍ଟାଣ୍ଡ କିମ୍ବା ସହରର କେଉଁ ପରିତ୍ୟକ୍ତ ସ୍ଥାନ, ଅସହାୟ ଭୋକିଲା ଲୋକଙ୍କୁ ଦେଖିବା ମାତ୍ରେ ଅଟକିଯାଏ ତାଙ୍କ ବଜାଜ ଚେତକ ସ୍କୁଟର। ନିକଟକୁ ଯାଇ ଖାଦ୍ୟ ଥାଳି ବଢ଼େଇ ଦିଅନ୍ତି ଓ ପାଖରେ ବସି ଭଲମନ୍ଦ ପଚାରି ବସନ୍ତି। କରୋନା ମହାମାରୀ ଆରମ୍ଭରୁ ଏଭଳି ଭାବେ ଅସହାୟଙ୍କ ଦେବଦୂତ ଭାବେ ଉଭା ହୋଇଛନ୍ତି ନୟାଗଡ଼ର ଚିକୁ ଓରଫ ବିଭୂତି ପଟ୍ଟନାୟକ। ଅସହାୟ ଲୋକଙ୍କୁ ଗଣ୍ଡାଏ ଖାଦ୍ୟ ଦେବାଠାରୁ ବଡ଼ କାମ ଆଉ କିଛି ନାହିଁ ବୋଲି ସେ କୁହନ୍ତି। ବୃତ୍ତିରେ ଜଣେ ଗ୍ୟାସ ମେକାନିକ ଥିବା ବିଭୂତି ଗତବର୍ଷ ମାର୍ଚ୍ଚ 30ରୁ ନିଜ ପକେଟ୍ରୁ ଖର୍ଚ୍ଚ କରି ଏଭଳି ସେବା ଯୋଗାଇ ଦେଇ ଆସୁଛନ୍ତି। ପରମ ତୃପ୍ତିର ସହିତ ଲୋକଙ୍କୁ ଖାଦ୍ୟ ଖାଉଥିବା ଦେଖିଲେ ମୋତେ ବହୁତ ଖୁସି ଲାଗେ ବୋଲି ବିଭୂତି କୁହନ୍ତି। ନିଜର 4 ବର୍ଷର ମୃତ ପୁତ୍ର ସନ୍ତାନର ସ୍ମୃତିରେ ବିଭୂତି ରେଡ୍କ୍ରସ ସ୍ୱେଚ୍ଛାସେବୀ ସଂସ୍ଥା ଗଢ଼ି ଏଭଳି ସେବା ଆରମ୍ଭ କରିଥିବା କହିଛନ୍ତି ବିଭୂତିଙ୍କ ଜଣେ ସହଯୋଗୀ ମାନସ କୁମାର ମହାପାତ୍ର। ମାନେ ମୋ ନିଜସ୍ୱ ଅର୍ଥରେ ଚାଲିଥିଲା ଜାନୁଆରୀ ଯାଏଁ, ଏ ବର୍ଷ 2021 ଜାନୁଆରୀ 5 ତାରିଖ ଯାଏଁ, ଯେହେତୁ ମୋ ପୁଅର ଡେଥ୍ର ଇଏରେ ଯେତିକି ଅର୍ଥ ରଖିଥିଲି ସେ କାର୍ଯ୍ୟକ୍ରମ ମୋର ବର୍ଷେ ଆରମ୍ଭ କଲି। ବର୍ଷେ ତାପରେ ଶନି ରବିବାରଟା ସ୍ୱର୍ଗତ ବିଚିତ୍ରାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ ସୁଷମା ପଟ୍ଟନାୟକ ସିଏ ତାଙ୍କ ନିଜ ଅର୍ଥରେ 2 ଦିନ ଶନି ରବିବାର ଦେଉଛନ୍ତି ରେଗୁଲାର। ଫାଉଣ୍ଡର ମେମ୍ବର ସିଏ ଯେ ଚିକୁ ପଟ୍ଟନାୟକ ତାଙ୍କ ତତ୍ତ୍ୱାବଧାନରେ ଆମେ ବଣ୍ଟନ କରୁଛୁ, ମୋତେ ବହୁତ ଭଲ ଲାଗୁଛି। ଆଉ ତାଙ୍କ ନିଜସ୍ୱ ଗୋଟେ ୱାଟସପ୍ ଅଛି, ସେ ୱାଟସପ୍ରୁ କିଛି ପଇସା ରୋଜଗାର, ଆଉ ତାଙ୍କ ପୁଅ ପାଇଁ ଯେଉଁ ପଇସା ରଖିଥିଲେ ଡେଥ୍ ପରେ ସେ ପଇସାରୁ ରଖିକିରି ବର୍ଷ ହେଲା ଆମେ ଚଲେଇ ଆସୁଛୁ। ଲକଡାଉନ ସମୟରେ ରାସ୍ତାକଡ଼ର ଲୋକଙ୍କ ପେଟ ଚିହ୍ନିଛନ୍ତି ବିଭୂତି। ଯେତେବେଳେ ଏହି ଅସହାୟ ଲୋକଙ୍କ ପାଇଁ ଖାଦ୍ୟ ଗଣ୍ଡାଏ ଯୋଗାଡ଼ କରିବା କଷ୍ଟ ହୋଇପଡ଼େ, ସେତେବେଳେ ଖାଦ୍ୟ ନେଇ ଲୋଡ଼ୁଥିବା ଲୋକଙ୍କ ନିକଟରେ ପହଞ୍ଚିଯାଆନ୍ତି ବିଭୂତି ଆଉ ତାଙ୍କର ସହଯୋଗୀ ମାନସ। ଦୁଇ ବନ୍ଧୁ 2ଟି ସ୍କୁଟରରେ ଦୈନିକ 40 ଲୋକଙ୍କ ପାଇଁ ଭାତ, ଡାଲମା ଆଉ ଖଟା ନେଇ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଆଉ ସହର ଉପକଣ୍ଠରେ ରହୁଥିବା ଅଭାବୀ ଲୋକଙ୍କ ନିକଟରେ ପହଞ୍ଚିଯାଆନ୍ତି। ଗତ 14 ମାସ ଧରି ସେମାନଙ୍କ ଦ୍ୱାରା ଏଭଳି ଖାଦ୍ୟ ବଣ୍ଟନକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା ସଞ୍ଜୟ କୁମାର ସାହୁ। ସଞ୍ଜୟ କୁହନ୍ତି ନିରାଶ୍ରୟ ଲୋକଙ୍କୁ ଅକାଳରେ ଗଣ୍ଡେ ଖାଇବାକୁ ଦେବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ତାଙ୍କର ଯେଉଁ ଅର୍ଥକୁ ସମ୍ବଳ ରଖିଥିଲେ ସେହି ଅର୍ଥକୁ ନିଜସ୍ୱ ଉଦ୍ୟମରେ ଖର୍ଚ୍ଚ କରି ଏହି ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟ ଲକଡାଉନରେ ତାଙ୍କୁ ଖାଇବାଠୁ ଆରମ୍ଭ କରି ବିଭିନ୍ନ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏଇଟା ନୟାଗଡ଼ର ବିଭିନ୍ନ ମଲ୍ରେ ଏବଂ ସମସ୍ତଙ୍କୁ ଯୁବଗୋଷ୍ଠୀକୁ ପ୍ରଶଂସା ଯୋଗ୍ୟ। ଲକଡାଉନ ଓ ସଟ୍ଡାଉନ୍ ସମୟରେ ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି ବିଭୂତି। ଭୋକିଲାଙ୍କ ପାଇଁ ତାଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବା ସହ ଅନେକଙ୍କ ମୁହଁରେ ଚେନ୍ନାଇ ହସ ଦେଇପାରିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।